ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଲିଟିଗୁଡ଼ାରେ ଥିବା ଏକ ମୋବାଇଲ ଟାୱାର ଉପରେ ଚଢ଼ି ଯୁବକ ଜଣକ ଉନ୍ମତ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ଲିଟିଗୁଡ଼ା ଗ୍ରାମର ଗୋବର୍ଦ୍ଧନ ମାଝୀ। ସେ ପରିବାର ଲୋକଙ୍କ ସହ କିଛି କଥାକୁ ନେଇ କଥା କଟାକଟି ହୋଇଥିବା ବେଳେ ଯୁବକ ଜଣକ ଉତ୍ତେଜିତ ହୋଇ 200ରୁ ଅଧିକ ଉଚ୍ଚ ଥିବା ସ୍ଥାନୀୟ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଥିଲା। ଏନେଇ ସିନାପାଲି ଅଗ୍ନିଶମ ବିଭାଗ ଅଧିକାରୀ ନରେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିବା ବେଳେ ଖବର ପାଇ ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳରେ ସିନାପାଲି ପୋଲିସ ମଧ୍ୟ ପହଞ୍ଚିଥିଲେ। ଦୀର୍ଘ ସମୟ ପରେ ବିଭିନ୍ନ ଉପାୟ ଚେଷ୍ଟା କରି ଅଗ୍ନିଶମ ବାହିନୀ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ତଳକୁ ଓହ୍ଲାଇବା ପରେ ପୋଲିସ କାବୁ କରିଥିଲା। ସେଠାରୁ ଯୁବକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ପରେ ପରିବାର ଲୋକଙ୍କୁ ଯୁବକଙ୍କୁ ହସ୍ତାନ୍ତର କରାଗଲା। ଏନେଇ ଅଗ୍ନିଶମ ବାହିନୀଙ୍କୁ ଅଞ୍ଚଳର ଲୋକେ ବହୁ ପ୍ରଶଂସା କରିଥିବା ବେଳେ ଏଭଳି ମହତ୍ କାମ ପାଇଁ ସବୁବେଳେ ଅଗ୍ନିଶମ ବାହିନୀଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।